ଆରେ ଏ ଦିନ ସାରା ହେଲା ମୋତେ ଭଲ୍ ନି ଲାଗ୍ବାର୍ ଆରେ ଏ ଦିନ ସାରା ହେଲା ମୋତେ ଭଲ୍ ନି ଲାଗ୍ବାର୍ କାଇଁ ଯେ ବୋଇଲେ ମୁଇଁ ତୋର୍ ନା ଆଜି କଥା ନାଇଁ ହେବା। କେତେ ଜାନି ଜାନି ଫୁଲେ ହେସୁ, ଆରେ କେତେ ଜାନି ଜାନି ଫୁଲେ ହେସୁ, ତୋର୍ ବିନା ମୁଇଁ ଗୁଟେ ମିନିଟ୍ ରହିନିପାରେ, ତତେ କାଣା ସୋର୍ ନି ଲାଗ୍ବା।